হ'ব তেৰীতম সাধাৰণতন্ত্ৰ দিবস এই সাধাৰণতন্ত্ৰ দিবসক সাৰা ভাৰতৰ পালন কৰা যাওঁ আৰু যি ৰ সত্যবাদীৰ ঐতিহ্য পীঠ বকুবন যা ৰ পঞ্চসখাংক স্মৃতি পীঠ সেই আজি সাধাৰণতন্ত্ৰ দিবসক পালন কৰা যি ৰ সমস্ত বুদ্ধিজীৱী আৰু বৰিষ্ঠ আইনজীৱী আৰু সত্যবাদী ভাৰত বিকাশ পৰিষদৰ সদস্য যে আজি এই জাগাৰে সত্যবাদী বকুবনৰে পালন কৰিধাৰণতন্ত্ৰ দিব আচন্তু তাত সিধাচল ଆଲୋଚନା କରିବା କେଉଁଭଳି ଭାବରେ ଆଜି ଏ ବକୁଳବନରେ ପବିତ୍ର ଦିବସକୁ ପାଳନ କରାଯାଇଛି ଆଉ କ'ଣ ରହିଛି ବକୁଳବନର ପରିବେଶ କ'ଣ କହିବେ ଆଜ୍ଞା ଆଜି ଆପଣମାନେ ଏଠାରେ ଭାରତ ବିକାଶ ପରିଷଦ ତରଫରୁ ଏଠି ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି କରୋନା କଟକଣା ମଧ୍ୟରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ କେମିତି ରହିଛି ଏ ପରିବେଶ ଏ ପରିବେଶ ଅତ୍ୟନ୍ତ ମନମୁଗ୍ଧକର ପରିବେଶ କିନ୍ତୁ ଆମର ଏଇ ସତ୍ୟବାଦୀ ର ବୁଦ୍ଧିଜୀବୀ ହୁଅନ୍ତୁ ଯୁବକ ବନ୍ଧୁ ହୁଅନ୍ତୁ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଲେ ନିଶ୍ଚୟ ଆହୁରି ସର ସୁନ୍ଦର ହୋଇପାରିବ ଏଇ ଯେଉଁ ପରିବେଶଟାକୁ ସ୍ୱଚ୍ଛତା ରଖିବା ପାଇଁ ଆମର ଅଭିଯାନ ବର୍ତ୍ତମାନ ଭାରତ ବିକାଶ ପରିଷଦରୁ ପ୍ରତି ରବିବାର ନଅଟାରୁ ଦଶ ଘଣ୍ଟିକା ଘଣ୍ଟାଟେ ସମୟ ଦେଇ ସମୟ ପାଇଁ ଆମେ ଏ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଆମେ ଆଜି ନିବେଦନ କରୁଛୁ ସମସ୍ତିଙ୍କୁ ସମସ୍ତେ ଆସନ୍ତୁ ଆମର ସତ୍ୟବାଦୀର ଜନସାଧାରଣମାନେ ଆସନ୍ତୁ ଆମର ଯୁବବନ୍ଧୁ ଆସନ୍ତୁ ଏ ପରିବେଶକୁ ଆମେ ସୁରକ୍ଷିତ ରଖିବା ଏହି ବାର୍ତ୍ତା ଆମେ ଦେଉଛୁ ଯେ ଆମେ ଖାଲି ସାଧାରଣତନ୍ତ୍ର ପାଳନ କରିଦେବା ବା ଜାତୀୟ ପତାକା ଉତ୍ତୋଳନ କରିଦେଲେ ଆମର ଏଇ ପରିବେଶ ସୁରକ୍ଷା ହୋଇପାରିବନି ତେଣୁ ସମସ୍ତେ ଅନୁରୋଧ କରିବା ଦରକାର ଏବଂ ସମସ୍ତଙ୍କୁ ଆମେ ନିବେଦନ କରିବୁ যে সমস্তে এই সত্যবাদী মাটিৰ যোন মানে অঁ যুৰুষ পূৰ্বী মানে এই মাটিৰে আজি মণিষ তিয়াৰী কাৰখানা কৰিলে সেই গোপৱন দাস হু পঞ্চসখা হুমানে যোন স্বপ্ন দেখি আমাৰ ভাৰ্গৱী নদী কূলৰে সেনে একাঠি হৈ গোটেই স্বপ্ন দেখিছিল যে আমি যা দেখিছিল তু আমি উন্নতি ଦେଖିକିରି ଯିବା ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମନରେ ରହିଛି ଅନେକ କଥା କାହିଁକିନା ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀ ଏବଂ ବାହାରୁ ଆସିଥିବା ବରିଷ୍ଠ ଆଇନଜୀବୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ବକୁଳବନର ଅବସ୍ଥା ଆଜି ଯାହା ରହିଛି ଆଉ ଏ ଜାଗାରେ ଯେତେବେଳେ ପତାକା ଉତ୍ତୋଳନ କରାଯାଉଛି ସେତେବେଳେ ସତ୍ୟବାଦୀର ବୁଦ୍ଧିଜୀବୀଙ୍କ ମନରେ ଅନେକ କଥା ରହିଛି ଅନେକ ବାର୍ତ୍ତା ରହିଛି ଯେ ସରକାର ବକୁଳବନକୁ ଦୃଷ୍ଟି ଦିଅନ୍ତୁ ଆଜି ଏ ପବିତ୍ର ଦିନରେ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟବାଦୀର ବରିଷ୍ଠ ଶିକ୍ଷକ ଯିଏ ଅଛନ୍ତି ସତ୍ୟବାଦୀ ଦାସ ତାଙ୍କ ସହିତ ଆଲୋଚନା କରିବା ସାର୍ କ'ଣ କହିବେ

কিন্তু গোটেই সময় আছিল কিছু বিৰোধ আছিল চফা কৰিব কাৰণ বৰ্তমান কিন্তু এইবিলাক আয়হান দৌৰ সেই যুৱ গোষ্ঠী মানুহ প্ৰত্যেক ৰবিবাৰ আমি আকৌ চফা কৰিব প্ৰথমে চফা কৰি পৰিষ্কাৰ ৰখি অলমান জনাই কিভল ভাৱেৰে সুৰক্ষিত ৰপাৰিব চৰকাৰৰ নিকটৰে দাবী ৰখিবা পঞ্চসখাংক স্মৃতি ৰক্ষা পাই ବକୁଳ ବନର ସ୍ମୃତିରକ୍ଷା ପାଇଁ ବନ ବିଦ୍ୟାଳୟର ସ୍ମୃତିରକ୍ଷା ପାଇଁ

বকুবন এক ঐতিহ্য পীঠ পঞ্চসুখা স্মৃতি পীঠ কিন্তু ই আজি জৰাজীৰ্ণ আপোনাৰ এতিয়া আছি পতাকা উত্তোলন কৰি কম কয়ে মন ভিতৰত বহুত আশা ৰখিকি আছিল যদি বহু বকুবন ইয়া ভিতৰত বহুত কিছু ডেভলপ কৰি যায় চৰকাৰৰ যি অনুদান আমি পেপৰ মাধ্যমতে পঢ়ু যে এতিয়া অনুদান আছিল এচ হ'ল কিন্তু এই অৱস্থা যা দেখি বকুবনৰ অৱস্থা যা দেখুছোঁ এতিয়া চৰকাৰৰ କୌଣସି ଚିନ୍ତା ଥିବା ଭଳି ମନେ ପଡ଼ୁନି ଏହାର ଡେଭଲପମେଣ୍ଟ ଚିନ୍ତା ଜମାରୁନାହିଁ ଆଜି ଭଳି ପବିତ୍ର ଦିନରେ ସରକାରଙ୍କ ତରଫରୁ ମଧ୍ୟ ଏଠି ଗୋଟିଏ ପତାକା ଉତ୍ତୋଳନ କରିବା ଦେଖାଯାଉନାହିଁ ଯାହା ହଉ ଭାରତ ବିକାଶ ପରିଷଦ ତରଫରୁ ସଭ୍ୟମାନେ ଆସିକି ଏଠି ପତାକା ଉତ୍ତୋଳନ କରିଛନ୍ତି ଜାତୀୟତା ଭାବ ମନ ଭିତରେ ଆଣିଛନ୍ତି ଲୋକମାନଙ୍କ ଭିତରେ ଏଇ ଯେଉଁ ମନୋବୃତ୍ତି ନେଇଛନ୍ତି ଯେ ସଫେଇ କାର୍ଯ୍ୟକ୍ରମ ସରକାର କରୁ ନ କରୁ ଆମେ ସବୁ ରବିବାର ଆସିକି ସଂଘର ସଭ୍ୟମାନେ କରିବୁ ଏବଂ ଏହି ମାଧ୍ୟମରେ ମୁଁ ସରକାରଙ୍କୁ କହିବି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଅପରିଷ୍କାର ଅବସ୍ଥାରେ ରହିଛି ଏ ପରିବେଶର ଉନ୍ନତି ଆଣନ୍ତୁ ଏବଂ ଏହାକୁ ଭାରତବର୍ଷରେ ଏକ ଅନୁଷ୍ଠାନ ଭାବରେ ପରିଚୟ ଦିଅନ୍ତୁ ଏତିକି ମୁଁ କହିବି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମନରେ ରହିଛି ଅନେକ କଥା କାହିଁକିନା ଯେତେବେଳେ ସତ୍ୟବାଦୀରେ ଅନେକ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ସରକାରୀ ଦଳର ନେତାମାନେ ମଧ୍ୟ ରହିଛନ୍ତି କିନ୍ତୁ କେହି ବି ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି ବା ସତ୍ୟବାଦୀର ଐତିହ୍ୟକୁ ମନେ ପକାଇ ନାହାନ୍ତି ଆମ ସହିତ ଆଉ ମଧ୍ୟ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜ୍ଞା ସତ୍ୟବାଦୀର ବକୁଳବନରେ ଆପଣ ପହଞ୍ଚିଛନ୍ତି ଏଠି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ମାଲ୍ୟାର୍ପଣ କରିଛନ୍ତି ଏବଂ ପତାକା ଉତ୍ତୋଳନ କରିଛନ୍ତି କେମିତି ରହୁଛି ମନରେ ଅନୁଭବ ଏ ବକୁଳବନକୁ ଦେଖି বকুবন কোনো দেখিলা মই যা ভাবিছিলি যে প্ৰকৃতিৰে এইটাৰ পূৰ্ৱপুৰুষক গোটেই ঐতিহ্য পীঠ হ'ল কিন্তু আজি দেখিলাপৰা মন হ'ল যে এতিয়া অৱহেলিত পি ৰচিছে আৰু দায়িত্ব চৰকাৰ কোনো ভাৱে কে নেও নাহ যা হ'ব ধন্যবাদ দেৱী ভাৰত বিকাশ পৰিষদ সেই গোটেই হাতক নেকি ইবেশটা যদি পিষ্কাৰ কৰা শুদ্ধি কৰা উন্নতি কৰা যায় ত'লে আগামী ভৱিষ্যত ভাল হ'ব মই চৰকাৰ পাতি অনুৰোধ কৰো दाव हातको नै बकुलवन सुन्दर भावितोल्या बकुल वनको सुन्दर भावर गढि तोलिपी आज भारत विकास परिषद र सदस्य एउटा बुद्धिजीवी महिना मनोर आशा जे काले सरकार दृष्टि देव आउँ पुनरुद्धार हे वन पुरी सत्यवादीहरू अमर शतपथी रिपोर्ट अर्गस न्यूज